ଅତୁଳ ପରିଡ଼ା ପୂର୍ବତନ ବିଧାୟକ କେନ୍ଦ୍ରାପଡ଼ା ଏକ୍ଜାକ୍ଟଲି ତା ନୁହେଁ ଏଠି ଶକ୍ତି ପ୍ରଦର୍ଶନ କଥା ଆଜି ନୁହେଁ ଆଜି ହେଉଛି ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଏ ଜନ୍ମ ଜୟନ୍ତୀ ମାନେ ପାଟକୁରାର ବିଧାୟକ ପାଳନ କରୁଛନ୍ତି କି ଆମେ ପାଳନ କରୁଛୁ ସେ କଥା ନୁହେଁ ଆଜି ସମଗ୍ର ରାଜ୍ୟରେ ବିଭିନ୍ନ ପ୍ରାନ୍ତରରେ ଆକୁ ଗୋଟେ ଉତ୍ସବ ଆକାରରେ ପାଳନ କରାଯାଉଛି ଏବଂ ନିର୍ବାଚନ ଅଛି ବୋଲି ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଆକୁ ଚିତ୍ରଣ କରୁଛନ୍ତି ଏଇଭଳି ଗୋଟେ ଆମ ବିଧାୟକ ପରିବାରର କ'ଣ ପୈତୃକ ସମ୍ପତ୍ତି ଏଠି ନିହାତି ରହିବା ଦରକାର ସେ କାଲି ସକାଳେ କେଉଁଠି ଥିବେ ସେ ତା ହିସାବ କିତାବ ତ ମିଳିବ ନାହିଁ ତେଣୁ ଆଜି କାହିଁକି ତାଙ୍କୁ ଖୋଜା ହେଉଛି ତାଙ୍କର ବେଳକାଳ ସରିଲାଣି ମୁଁ ଆପଣମାନଙ୍କୁ ଏଇ ପ୍ରାଧିକାର କାଗଜ ମାଧ୍ୟମରେ ଯୋଗୁଁ କହିଥିଲି ଆଜି ବି କହୁଥିଲେ ସେ କଥାକୁ ଦୋହରାଉଛି ତାଙ୍କ ବେଳକାଳ ସରିଛି ଏଠି ନୂତନ ଭାବରେ ପାଟକୁରାର ସଭ୍ୟମାନଙ୍କୁ ସୁରକ୍ଷା ପାଇଁ ସଂଗ୍ରାମ ନିଶ୍ଚିତ ଭାବରେ ସଂଗ୍ରାମ ଯେଉଁ ଚାଲିଥିଲା ଆରମ୍ଭ ହୋଇଥିଲା ତାହାର ବିଜୟ ଲାଭ ଘଟିବ ନୂଆ ସର୍ଜନା ଯାହା ବି ହେବ ଯେଉଁଥିରେ ପାଟକୁରାର ସ୍ୱାଭିମାନ ରକ୍ଷା ହେବ ତାହା ହିଁ ହେବ ଇଏ ଗୋଟେ କାହାର ଗୋଟେ ପୈତୃକ ସମ୍ପତ୍ତି ନୁହେଁ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ କାହା ନାଁରେ ଗୋଟେ ରେଜିଷ୍ଟ୍ରି ପରମାନେଣ୍ଟଲି କରାହେଇଛି ବା ବିଜୁ ବାବୁ କରିଦେଇଥିଲେ କି ନବୀନ ପଟ୍ଟନାୟକ କରିଦେଇଛନ୍ତି ସେଭଳି ବିଚାରଧାରା ଭିତରେ ନା ମୁଁ ନେତା ଅଛି ନା ଆମେ ଅଛୁ ନା ସାଧାରଣ ଭୋଟରମାନେ ଅଛନ୍ତି ଏଠି ଶକ୍ତି ପ୍ରଦର୍ଶନର କିଛି କଥା ନାହିଁ ଆପଣଙ୍କ ନେତା କିଏ ମୋର ନେତା ନବୀନ ପଟ୍ଟନାୟକ ମୋର ନେତା ଥିଲେ ବିଜୁ ପଟ୍ଟନାୟକ ମୋର ସେଥିରେ କିଣେ ମାତ୍ର କିଛି ସନ୍ଦେହ କରିବାର ନାହିଁ ନାଇଁ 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 ନିଲମ୍ବନ କିଛି କରାହେଇନି ମୁଁ ମଧ୍ୟ ଚାହୁଁନଥିଲି ରହିବା ପାଇଁ ଆଉ ଯଦି ବି ପରିବର୍ତ୍ତନ କରିଛନ୍ତି ଯେଉଁମାନଙ୍କୁ ମୋ ଜାଗାରେ ବସେଇଛନ୍ତି ମୁଁ ତ ଆଶା କରୁଛି ସେମାନେ ପରିବାର ଲୋକ ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ମାନେ କିଛି କିଛି ବିଭାଜନ ବିଭାଜନ କିଛି ହେବନି ଏଠି ବିଜେଡ଼ିର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ ଏଠି ବିଜୟ ଟିକା ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ଷଷ୍ଠଥର ପାଇଁ ଲାଗେ ଆଜ୍ଞା ସଞ୍ଜୟ ଅଗ୍ରୱାଲ ସେପଟେ ଡାକରା ଦେଉଛନ୍ତି କି ସେ ଲଢ଼େଇରେ ଜିତିଛନ୍ତି ଜିଲ୍ଲା ସଭାପତିଙ୍କୁ ପଦବୀରୁ ହଟେଇଛନ୍ତି ନିର୍ବାଚନ ଟିକେଟ ତାଙ୍କ ପକେଟ ସେ ଛୋଟ ପିଲା ସେ କ'ଣ କହିବ କ'ଣ ତାର ତା ବାପା ମୋ ସାଙ୍ଗେ ରାଜନୀତି କରୁଥିଲେ ସିଏ ତ ତା ପୁଅ ସିଏ କ'ଣ କହିବ ତା ବାପାକୁ ପଚାରିଲେ ସେ ସ୍ୱର୍ଗରେ ରହି ଯଦି ଉତ୍ତର ଦେଉଥାନ୍ତେ ତାହେଲେ ସିଏ ବି ଠିକ୍ ଢଙ୍ଗରେ ଉତ୍ତର ଦେଇପାରିବେ 2004ରେ କ'ଣ ହେଇଥିଲା 2024ରେ କ'ଣ ହେବ ତାକୁ ସେ ନିଜେ ସଞ୍ଜୟ ଅଗ୍ରୱାଲ କ'ଣ ଦେଖିବେ ତାଙ୍କର ଯେଉଁମାନେ ଦେଖିବା ଲୋକ ସେ ଦେଖିବେ ସେ ଆଜି ବିଜୁ ଜୟନ୍ତୀରେ ଏକ ଘୋଷଣା କରୁଛନ୍ତି ଯେ ଟିକେଟ ତାଙ୍କ ପକେଟରେ ଜିଲ୍ଲା ସଭାପତିଙ୍କୁ ପଦରୁ ହଟେଇ ଦେଲେ ସିଏ କ'ଣ ହଟେଇବ ସିଏ କିଏ ହଟେଇବା ପାଇଁ ସେଗୁଡ଼ା କଥା କିଛି ନାହିଁ ଆପଣଙ୍କୁ କିଏ ହଟେଇଲା ତାହେଲେ ମୁଁ ପରିବର୍ତ୍ତନ ହେଲି ଏଇଟା ଗୋଟେ ପରମାନେଣ୍ଟ ପୋଷ୍ଟ ନୁହେଁ ମୁଁ ମୋ ଦଳର ନେତା ସିଏ ତାଙ୍କ ଇଚ୍ଛା ମତେ କାହାକୁ ଜଣଙ୍କୁ ସଭାପତି ରଖିବେ ଇଟ୍ ଇଜ୍ ହିଜ୍ ଡିସିସନ୍ କୁଶପୁତଳିକା ଦାହ ହେବାର ଗୋଟିଏ ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ଏ ଗୋଟେ ଆଜି କହିଛନ୍ତି ସେ ସଫଳ ହେଇଛନ୍ତି ବୋଲି ଶୁଣନ୍ତୁ ସିଏ କୁଶପୁତଳିକା ମୋର ଯେଉଁ ଦାହ କରିଥିଲେ ମୁଁ ତ ଭାବୁଛି ସିଏ ସେଇଦିନ ବିଜୁ ଜନତା ଦଳର କୁଶପୁତଳିକାକୁ ଦାହ କରିବା ପାଇଁ ଯାହା ଯାହା ଦରକାର ତାହା ମଧ୍ୟ ସେ କରିସାରିଛନ୍ତି ଆଉ ଅଧିକ କ'ଣ କରିବେ ଏଥର କି ଦଳୀୟ କନ୍ଦଳ ସୃଷ୍ଟି ହେଉନି କି 24 ନିର୍ବାଚନ ପାଇଁ ଗୋଟେ ଅଡ଼ୁଆ ଆଜି ହେଉଛି ପଞ୍ଚାୟତରାଜ ଦିବସ ଆଜି କେଉଁ ପଞ୍ଚାୟତ ସରପଞ୍ଚମାନେ ଶୋଇପଡ଼ୁଛନ୍ତି କି ତାଙ୍କର ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ସେମାନେ ଏସବୁ କାର୍ଯ୍ୟକୁ ସରପଞ୍ଚମାନେ ଶୋଇପଡ଼ୁଛନ୍ତି ଏ ସମୟରେ ସେମାନଙ୍କ ବିଭିନ୍ନ କାର୍ଯ୍ୟ ତାଙ୍କ ମୁଣ୍ଡ ଉପରେ କାନ୍ଧ ଉପରେ ତେଣୁକରି ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ନବୀନ ଓଡ଼ିଶା ମାନେ କ'ଣ ନବୀନ ଓଡ଼ିଶା ନୂଆ ଓଡ଼ିଶା ନୂଆ ଗୋଟେ ଟ୍ରାନ୍ସପରେନ୍ସିର କଥା ଆସୁଛି ନାଇଁ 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 ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ନୁହନ୍ତି ନବୀନ ପଟ୍ଟନାୟକ ଓଡ଼ିଶା ନୁହନ୍ତି ଏ ନବୀନ ଓଡ଼ିଶା ନୂଆ ଓଡ଼ିଶା ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନଟାକୁ ଆଜି ସାକାର କରୁଛନ୍ତି ତାଙ୍କ ପୁଅ ନବୀନ ପଟ୍ଟନାୟକ କିନ୍ତୁ ସେ ଯେଉଁ ନବୀନ ଓଡ଼ିଶା କହୁଛନ୍ତି
ସେଇଟା ହେଉଛି ନୂଆ ଓଡ଼ିଶାର କଥା। ପରିକଳ୍ପନା ସେ ଯେଉଁ କରିଥିଲେ ବିଜୁ ପଟ୍ଟନାୟକ, ଯେଉଁ ମହିଳାମାନଙ୍କ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କୁହନ୍ତୁ। ଆଜ୍ଞା, 24 ନିର୍ବାଚନ ପାଇଁ ପାଟକୁରା ଯେଉଁ ବିବାଦର ଅଛି, ଏଥିରୁ ନୂଆ ପ୍ରାର୍ଥୀ ଆସୁଛନ୍ତି ନା ଦଳୀୟର ନେତାଙ୍କ ଭିତରୁ କେହି ପ୍ରାର୍ଥୀ ହେଉଛନ୍ତି? ଶୁଣନ୍ତୁ, ପ୍ରାର୍ଥୀ ଚୟନ ତ ମୋ ଦାୟିତ୍ୱ ନୁହେଁ, କିନ୍ତୁ ମୋର ଯେତିକି ବିଶ୍ୱାସ, ମୁଁ ସେଦିନ ଯେଉଁ କଥା କହିଲି ଆଜି ମଧ୍ୟ ପୁଣି ଦୋହରାଉଛି, ଗୋଟେ ପରିବାର ପାଖରେ ସିଟ୍ ବନ୍ଧା ପଡ଼ିନାହିଁ କି ବନ୍ଧା ପଡ଼ିବ ନାହିଁ।